ବସେଇବ ବସେଇକି ବସେଇକି ଅଟୋ ବି ପାଞ୍ଚଶହ ଆରେ ଏଇ ବାପା ଶୁଣ ତୁମେ ଆଜି ଯାଅ ଆଉ ଥରେ ଆସିବ ଆସିଲେ ବୁଲିକି ଯିବ ଆଜି ପଳେଇବା କିଶୋର ଯିବୁ କି ହଉ ତୁ ନ ଯା ଆଜି ପଳେଇ ଆସ ଆଜି ଯିବୁ ବାଲେଶ୍ୱର ନ ଯା ଆଉ ଥରେ ଆସିଲେ ଯିବୁନି ହେଲା। ଆଜି କିଛି କଥା ରହିବୁ ବାପା ମାମୁ ମତେ ସବୁ ପଳେଇଛି ତୁ କିଶୋର ଯିବୁ କାକା ଅଛନ୍ତି ଟିକେ ଛାଡ଼ିଦେବେ ବସ୍ ପାଖରେ ଭଲ ହବ ମୁଁ ବାପାକୁ ଫୋନ କରୁଛି ର ଖାତା ଯିବୁନି ଖାତା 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 ଯିବୁନି ରାସ୍ତାରେ ଘୁଷାଇ ନା ଦଗେଇ ଅଧା ଦୂର ପଳେଇବୁ କାଲି କହୁଛି ଛୁଆ କାହିଁଛୁ ଆଜି ସେ ଯିବନି କାଲି ସକାଳେ ଯିବ ସ୍କୁଲ ଅଛି ପରା ଖାଲି ଫୋନଟା ଉଠାଅ ପାଠ ପଢିବୁ ନା